राज्य सरकार विभिन्न योजना कर लोक समस्या केमिता दूर हाब ता राज्य सरकार पदकेप विभिन्न को नौकर आम आस पीछू जाजपुर जिला बिंझारपुर थाना अंतर्गत बैताड़ू पटाणे जोटा बरी गरीब ब्लक्र ये अंचल हूँ ये अंचल आम देखी भिन्न प्रयास लोक मैंने आज धान रोई रास्ता उप কণ ৰ সমস্যা লোকৰ কণ ৰ প্ৰত্ৰিয়া সিধা সড়ক আলোচনা কৰিব কণ ৰা মই না অচ্যুতানন্দ সামল ঘৰ বৈতী পাটনা গংগ গ্ৰাম পঞ্চায়ত বৰি যাছপুৰ আমাৰ দাবী এয়া ৰোঁ কি মানে তিনি মাছ হ'ল এই ৰাস্তা এই ভৰিয়া পাৰ্থিতিৰে লোক যিবা আচিব কৰোঁ আৰু এই ৰাস্তাৰে দহ হাজাৰু অধিক লোক এই ৰাস্তাৰে নিৰ্ভৰ কৰ পোন্ধৰটা পঞ্চায়তক কনেকশন কৰোঁ গোটেই মুখ্য ৰাস্তা এই ৰাস্তাৰে লোক যাবুখীন হ'ব সেইপাই আমি আজি ধান ৰৈছোঁ আ প্ৰশাসন জনাইদেৱা কাওঁছু এইট মানে ওড়াৰ এতিয়ে উন্নতিমূলক কাৰ্য হ'ল এইটাই ক'শা বাৰে এই গাঁওটা ক'শা বাৰে মই গোটেই কোচ্চন কৰিব এই মানে আমাৰ শাসক দলৰ এম এল এ এই গাঁওৰ এই পঞ্চায়তৰ লোক হ'কি বি সেই আমাক অণদেখা কৰোঁ এই ৰাস্তা সিহঁতে বহুত জলদি এই ৰাস্তা হৈ বৰ্তমান ঘাই মানে পানী হ'লে এই ৰাস্তাৰে পুনি ঘাই হ'ব পুনি ধন জীৱন নষ্ট হ'ব লোক লক্ষা লোন কৰিছোঁ କରିଛନ୍ତି ସେମାନେ କରିବେ କ'ଣ ବାଧ୍ୟ ହୋଇକି ଆତ୍ମହତ୍ୟା କରିବେ ଆମର ମୂଳ ଉଦ୍ଦେଶ୍ୟ ଏହା କି ଆମେ ଆଜି ଯେଉଁ ଧାନ ରହିଲୁ ପ୍ରଶାସନକୁ ଜଣାଇ ଦେବାକୁ ଚାହିଁଲୁ ପ୍ରଶାସନ କ'ଣ ଓଡ଼ିଶାର ବିକାଶ କରିଛି ଆମେ ସେ ବିକାଶ ସରକାରକୁ ପୁଣି ଥରେ ମନେ ପକାଇ ଦେଲୁ ଆଉ ଗତ ଚାରିଦିନ ପୂର୍ବରୁ ଏଇ ଜାଗାରେ ଗୋଟେ ଆମ୍ବୁଲାନ୍ସ ଆସିଥିଲା ଆମର ଏରିଆର ଗୋଟେ ଡେଲିଭରି କେସରେ ମାନେ ସେ ଆମ୍ବୁଲାନ୍ସ ବି ଗଲାନି ଏ ରାସ୍ତାରେ ଏ ରାସ୍ତାର ପରିସ୍ଥିତି ଏତେ ଖରାପ ଥିଲା ବାଧ୍ୟ ହୋଇ ମାନେ ସେ ଡେଲିଭରି ଏଇ ରାସ୍ତାରେ ଏଇ ରାସ୍ତାରେ ହିଁ ହେଇଯାଇଥିଲା ଗତ ଚାରିଦିନ ପୂର୍ବରୁ এমে গোটে মানে দাবি রয়েছি তাপরে যে অফিসর মানে অনেক সালি কাজ কলমে কাম করছেন আর নিজে এমএলএ হু এমপি হু যু সে আসন্তু এই জায়গায় চালিকি যা এই রাস্তার পরিস্থিতি কখন সে দেখে আমি কুহতু যদি এ রাস্তার কোণেশ মরামতি নয় কি কার্যানুষ্ঠান নিয়ে যায় বনিয়া পূর্ব তাহলে আমি গণধারণার বসবু কলেকটর অফিসার গণধারণে বসবু ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ଏ ଅଞ୍ଚଳରୁ ଯେ ଏମ୍ଏଲ୍ଏ ଅଛନ୍ତି ତାଙ୍କ ଅଞ୍ଚଳ ସେ ଅଞ୍ଚଳରେ ମଧ୍ୟ ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗ୍ରାମବାସୀଙ୍କର ପ୍ରତିବାଦ ଅଛି ସେ ଆଗାମୀ ଦିନରେ ଯଦି ଏହା ଉପରେ କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଆଉ ଜଣେ ଆମ ପାଖରେ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏ ରାସ୍ତା ଉପରେ କହିବେ ଆପଣଙ୍କ ଅଞ୍ଚଳରେ ଯେଉଁ ଏଭଳିଆ ଅବସ୍ଥା ଅଛି ଆପଣ ତାଙ୍କୁ ଭିନ୍ନ ପ୍ରୟାସ କରିକି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି କ'ଣ କହିବେ ଆଉ କେତେ ଦିନ ହେଲା ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏ ତ ତିନି ମାସ ହେଇଗଲାଣି ଭାରି ହଇରାଣରେ ହେଉଛନ୍ତି ବର୍ଷା ହେଲା ମାନେ ତ ସାର ଆଉ ଡେଲିଭରି କ୍ୟାସ୍ ତ ଏବେ ଗୋଟେ ରାସ୍ତାରେ ହୋଇଗଲା ଏବେ ଆସିଲାନି ଆମ୍ବୁଲାନ୍ସ ଆସିଲାନି

ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ଯେ ଗ୍ରାମବାସୀ ଅଛନ୍ତି ତାଙ୍କର କହିବା ଅନୁସାରେ ଏ ଅଞ୍ଚଳର ଯେଉଁ ଅଛନ୍ତି ଏମ୍ଏଲ୍ଏ ସେ ତାଙ୍କ ଘର ଏଇ ଅଞ୍ଚଳରେ କିନ୍ତୁ ଏ ଅଞ୍ଚଳର ଶୋଚନୀୟ ଅବସ୍ଥା ରହିଛି ଯାହାକୁ ନେଇକି ସେ ପ୍ରତିବାଦ କରୁଛନ୍ତି ବାରମ୍ବାର ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ ଦେଖିବାକୁ ବାକି ରହିଲା ଏ ଅଞ୍ଚଳର କେବେ ସମସ୍ୟାରୁ ସମସ୍ୟାର ଘେରରୁ ବାହାରିବେ ତାକୁ ଦେଖିବାକୁ ବାକି ରହିଲା ବିଞ୍ଜାରପୁରରୁ ଗୁଲସାନ ନୱାଜ ଅଲି ଖାଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍